କରୋନା ସଂକ୍ରମଣ ହାର କମୁଛି ଭାବି ଅଣଦେଖା କରିବା ବିଲକୁଲ ଠିକ୍ ନୁହେଁ। ଦେଶରେ ଲଗାତାର ତିନି ଦିନ ହେଲା ସଂକ୍ରମିତଙ୍କ ସଂଖ୍ୟା 20,000 ଉପରେ ରହୁଛି। ବିଦେଶ ଆଉ ଆମେରିକାରେ କରୋନା ମୃତ୍ୟୁ ସଂଖ୍ୟା ବେଶ୍ ବଢ଼ିଛି ଆଉ ଏ ସ୍ଥିତିରେ ରାଜ୍ୟବାସୀ କରୋନା କଟକଣା ମାନି ଚଳିବା ନିହାତି ଜରୁରୀ। ଗତ 24 ଘଣ୍ଟାରେ ରାଜ୍ୟରୁ 478 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 57 ଜଣ 18 ବର୍ଷରୁ କମ୍ ବୟସର ଅଛନ୍ତି। ଆକ୍ରାନ୍ତଙ୍କ ଭିତରୁ ସଙ୍ଗରୋଧରୁ 281 ଥିବାବେଳେ ସ୍ଥାନୀୟ ସଂକ୍ରମିତ ଅଛନ୍ତି 197। ଖୋର୍ଦ୍ଧାରୁ ସର୍ବାଧିକ 211 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଡାକ୍ତରଖାନା ଓ ଘରେ ସଙ୍ଗରୋଧରେ ରହି ଚିକିତ୍ସିତ ହେଉଛନ୍ତି ଆକ୍ରାନ୍ତ। ଏ ସମୟ ଭିତରେ 7 ଜଣଙ୍କର ମୃତ୍ୟୁ ହୋଇଛି।